ତାହେଲେ ଛୁଆମାନଙ୍କର ଡେଭଲପମେଣ୍ଟରେ ସେଇଟା କ'ଣ ନା ଡିଲେ ହୁଏ, ଲେଟ୍ ହୁଏ। ତ ଗୋଟେ ଛୁଆ ଯେମିତି ଗୋଟେ ନର୍ମାଲ ଛୁଆ ଯେତିକି ମାସରେ ପେଟେଇବା କଥା, ବସିବା କଥା, ଠିଆ ହେବା କଥା, ଚାଲିବା କଥା, ତ ଏମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ଯେହେତୁ ରକ୍ତ ସଞ୍ଚାଳନ କମ୍ ଥାଏ, ତ ସେଇ ଜିନିଷ ଗୁଡ଼ା ଧୀରେ ଧୀରେ କ'ଣ ହବ ନା ସେଟା ସ୍ଲୋ ହେଇଯିବ। ତ ସ୍ଲୋ ହେଲେ ଆମକୁ କେମିତି ବଢ଼େଇବାର ଅଛି ସେ ରକ୍ତ ସଞ୍ଚାଳନ, ତ ତାର ଗୋଟେ ମାଧ୍ୟମ ହେଲା ଆମର କ'ଣ ନା ଏକ୍ସରସାଇଜ। ଏକ୍ସରସାଇଜ ବାଦ ଆପଣଙ୍କୁ କ'ଣ କରିବାର ଅଛି, ତାକୁ ବି ଯେମିତି ନର୍ମାଲ ପିଲା ଖେଳ ବୁଲା ବିଭିନ୍ନ ସୋସିଆଲ ଆକ୍ଟିଭିଟିଜରେ ଆପଣ ସେମାନେ ଯାଉଛନ୍ତି ଆସୁଛନ୍ତି, ସାଙ୍ଗସାଥି ମିଶାମିଶି ମିଳାମିଶି ରହୁଛି, ସେଇ ହିସାବରେ ତାଙ୍କୁ ବି ସେଇ କ୍ଷେତ୍ରରେ ବି ଆପଣମାନେ ତାଙ୍କୁ ଯେମିତି ହେଲେ ବି ଟାଇମ୍ ନେଇକିନା ଦେବେ। ତ ଟାଇମ୍ ଦେଲେ କ'ଣ ହବ ନା ଆମେ ଯେମିତି ଚାରି ଜଣ ପାଞ୍ଚ ଜଣ ବସିକି ଗୋଟେ କଥା ହେଲେ କ'ଣ ନା ଆମ ମନଟା ବି ହାଲକା ଲାଗେ, ମାଇଣ୍ଡର ଗୋଟେ ଏକ୍ସରସାଇଜ ହୁଏ। ତ ସେମାନେ ବି ସେମିତି ପାଞ୍ଚ ଛଅ ଜଣ ଛୁଆଙ୍କ ସାଙ୍ଗରେ ବସିକିନା କାମ କଲେ ବି ତାଙ୍କ ଜିନିଷଟା ବି ଧୀରେ ଧୀରେ ତାଙ୍କ ବ୍ରେନଟା ବି ଡେଭଲପମେଣ୍ଟ ହବ। ତ ଆମର ତାପରେ କ'ଣ ହେଇଯାଉଛି ନା ଗୋଟେ ଜିନିଷ ହେଇଗଲା, ଅବହେଳା ତ କହିବାନି, ସମୟ ଆମକୁ ଅଭାବ ହେଉଛି, ଯିଏ ଯାହା କାମରେ ଆମେ ବ୍ୟସ୍ତ ରହିଯାଉଛେ, ସେମିତି ହେଇଗଲା ସବୁ, ତା ପାଇଁ ଆମେ ଟିକେ ସମୟ ଦେଇପାରୁନେ, କେବଳ ତା ଖାଇବା କଥା ଦେଖୁଛେ, ଗାଧେଇବା ଶୋଇବା ଏତିକି କଥା। ତା ବାଦେ ଆପଣଙ୍କୁ କ'ଣ କରିବାର ଅଛି, ସେଇ ଜିନିଷକୁ ବି ଆମକୁ ଆଗକୁ ବଢ଼ିବାର ଅଛି ହେଲା। ସମୟ କମ୍ ଅଛି କିନ୍ତୁ ସେଇ ଭିତରେ ବି ଆମକୁ ତାଙ୍କୁ ବି ଧ୍ୟାନ ଦେବାର ଅଛି। ଖେଳିବାକୁ ନେବେ, ବୁଲାବୁଲି ଟିକେ କରେଇବେ ତାଙ୍କୁ, ତାପରେ ଯୋଉ ଯୋଉ ଏକ୍ସରସାଇଜ ମାନେ ଆପଣଙ୍କୁ ବତାଯାଉଛି କି ମୁଁ ବି ଆଜି ଆପଣଙ୍କୁ କେତେଟା ଯାହା ବି ବତେଇବି, ସେଇଟା ଆପଣ ବି ତାଙ୍କୁ ଡେ ଟୁ ଡେ ସବୁଦିନ ମାନେ ପ୍ରତି ଘଣ୍ଟାରେ ଥରେ ଏକ୍ସରସାଇଜ ହବ, ତା ନିୟମ କହୁଛି। ଆପଣ ଯେମିତି ପ୍ରତି 2 ଘଣ୍ଟାରେ ଆମେ ଖାଦ୍ୟ ଖାଉଛେ, 4 ଥର କି 5 ଥର ଦିନକୁ ଖାଉଛେ, ତାକୁ ସେମିତି 5 ଥର 6 ଥର ଏକ୍ସରସାଇଜ ବି କରେଇବାର ଅଛି। ଏକ୍ସରସାଇଜ ଆପଣ ଯେତେ କରେଇବେ ସେଇ ହିସାବରେ ଛୁଆର ଧୀରେ ଧୀରେ ଡେଭଲପ ହବ। ଯୋଉଟା ସପୋଜ ନର୍ମାଲ ଛୁଆର 6 ମାସରେ ହବା କଥା, ଆପଣଙ୍କୁ ତେଣିକି 8 ମାସ ଲାଗିଥାଇପାରେ, କିନ୍ତୁ ହବ ଡେଭଲପମେଣ୍ଟଟା। ତ ସେଥିପାଇଁ ହେଲା ଆମକୁ ତାଙ୍କୁ ମେନଲି ହଉଛି ସବୁ ଜିନିଷରେ ଟାଇମ ଦବା, ଛୁଆକୁ ସଫାସୁତୁରା ରଖିବା, ତାପରେ ତାଙ୍କୁ ଯୋଉ ଜିନିଷରେ ବେଶୀ ସେମାନେ ଇଣ୍ଟରେଷ୍ଟ ହଉଛନ୍ତି ସେଇ ଜିନିଷରେ ଆମେ ତାଙ୍କୁ ଇନଭଲ୍ଭ କରାଇବା ବେଶୀ ହେଲା। ତ ତା ସାଙ୍ଗରେ ରହିଲା ତାଙ୍କର କ'ଣ ନା ବୁଲାବୁଲି ଖେଳାଖେଳି ସବୁ ଜିନିଷକୁ ଆପଣ ଦାୟିତ୍ୱର ସହିତ ନିଜେ କରିବାକୁ ହିଁ ପଡ଼ିବ। ତାହେଲେ ଯାଇକି ସେ ଧୀରେ ଧୀରେ ଯେତେବେଳେ ତାଙ୍କ ବୟସ ବଢ଼ି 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 ଯିବ, ତାଙ୍କର ଡେଭଲପମେଣ୍ଟଟା ସେଇ ହିସାବରେ ହେଇ ହେଇ ଯିବ। ଆଉ ଯଦି ଆମେ କିଛି ନ କରିବା ତ ଏଥିରେ କ'ଣ ହେଉଛି ନା ମସଲ ଯଦି ବ୍ଲଡ ସର୍କୁଲେସନ ନ ହବ, ରକ୍ତ ସଞ୍ଚାଳନ ନ ହବ, ଆମେ ସକାଳୁ ଉଠିଲେ ଗୋଡ଼ ହାତ ଜାମ୍ କାହିଁ ଲାଗୁଛି ଆମକୁ? ତ ଆମେ ରାତିରେ ଶୋଇ ପଡ଼ିଲେ ଦେହରେ ସଞ୍ଚାଳନଟା କମ ହେଇଯାଉଛି, ରାତିରେ ସକାଳୁ ଉଠିଲେ ଟିକେ ଅଳସୁଆ ଲାଗୁଛି, ତାପରେ ଟିକେ ଚଲାବୁଲା କରିଦେଲେ ଫ୍ରି ଲାଗୁଛି। ତ ତାକୁ ସେଇଭଳିଆ କରିବାର ଅଛି। ଜଣେ ଚାଲି ପାରୁନି, ଆମେ କେମିତି କରିବା? ତାକୁ ଧରିକି ଚଲେଇବା। ଜଣେ ଉଠି ପାରୁନି, ତାକୁ ଧରିକି ଉଠେଇବା। ତା ମାନେ ନୁହଁ ଯେ ଥରେ କାମ ଅଛି ଏତିକି ବେଳେ ଏଇ କାମଟା କରିଦେବି ମାନେ ହେଇଗଲା ଆଜି, ନାହିଁ କି ମୁଁ କରିଦଉଛି ଏଇଟା ବୋଲି ନାହିଁ। ଆପଣଙ୍କୁ ନିଜେ ପୁରା ରେସ୍ପନ୍ସିବୁଲ ହେଇକିନା ଛୁଆମାନଙ୍କୁ ଏକ୍ସରସାଇଜ କରିବାକୁ ହିଁ ପଡ଼ିବ। କାରଣ ଏଇଟା ମେଡିସିନ ତ ଆପଣ ଯାହା ଦଉଛନ୍ତି ଦଉଛନ୍ତି ଠିକ ଅଛି, କିନ୍ତୁ 90 ଭାଗ କାମ ହଉଛି ଏକ୍ସରସାଇଜର ଆଉ 10 ଭାଗ କାମ ହଉଛି ଆପଣଙ୍କର ମେଡିସିନର ହେଲା। ତ ତେଣୁକରି ଦିନକୁ କମ ସେ କମ ସମସ୍ତେ ଆଟଲିଷ୍ଟ ଟାଇମ 5 ଥର, ବେଶୀ ନାହିଁ, 5 ଥର। ଆପଣ ଘରେ ତ ଚାରି ପାଞ୍ଚ ଜଣ ମେମ୍ବର ରହୁଥିବେ, ଜଣେ ଜଣେ ବି ଥରେ ଥରେ କଲେ ବି ହେଇଯାଉଛି ହେଲା। ତ ଆମେ ଯେତେ ବି ଆମର କାମ ଥାଉ ସେଇ ଜିନିଷରୁ ଟିକେ ବାହାରିକି ଏମାନଙ୍କ ପ୍ରତି ଟିକେ ଆମେ ଧ୍ୟାନ ଦେବାକୁ ପଡ଼ିବ। ତ ସେଥିପାଇଁ ଯାହା ଯାହା ମୁଁ ଆପଣଙ୍କୁ ଏକ୍ସରସାଇଜ ମାନେ ବତେଇବି, ସେ ଏକ୍ସରସାଇଜକୁ ଟିକେ ଆପଣମାନେ ଡେଲି ଦିନକୁ 5 ଥର, ମାନେ ପାଞ୍ଚ ପାଞ୍ଚରୁ ବି 4 ନମ୍ବର ହବନି, ଆଉ ପାଞ୍ଚରୁ ଆପଣ ଛଅ କଲେ ଆହୁରି ଭଲ ହେଲା। ସେଇ ହିସାବରେ ଯେତେ ତାଙ୍କୁ ସମୟ ଦେବେ ତାଙ୍କର ଉନ୍ନତିଟା ସେଇ ହିସାବରେ ଆଗକୁ ଆଗକୁ ବଢ଼ିବ, ବୁଝିଲେ? ତାପରେ ହେଲା ଖାଦ୍ୟପେୟ। ଖାଦ୍ୟପେୟ ବି ଭଲ ଖାନା ପିନା ସବୁ ଇଏ କରିକିନା ତାଙ୍କୁ ଦେବାକୁ ହିଁ ପଡ଼ିବ ହେଲା।